ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମେ ଶିଶୁର ପ୍ରଥମ 1000 ଦିନ ବିଷୟରେ ଜାଣି ଆସୁଛେ, ଆଉ ଗତକାଲି ଏପିସୋଡ଼ରେ ଆମେ ଜାଣୁଥିଲେ କେମିତି ଶିଶୁର ପ୍ରାଥମିକ ସ୍ତରରେ ଯତ୍ନ ନେଇପାରିବା, କେମିତି ଗାଧୋଇ ଦେବା, ଡାଇପର୍ ଚେଞ୍ଜ କରିବା। ଆଜି ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି, ଶିଶୁକୁ ମାଲିସ, ମାଲିସ ବା ସ୍ପର୍ଶ ଚିକିତ୍ସା। ସ୍ପର୍ଶ ନବଜାତ ଶିଶୁର ବୃଦ୍ଧି ଓ ବିକାଶ ପାଇଁ ଅତି ଜରୁରୀ। ସ୍ପର୍ଶ କରିବାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାକୁ ମାଲିସ କହନ୍ତି। ମାଲିସ କରିବା ଦ୍ୱାରା ରକ୍ତ ସଞ୍ଚାଳନ ବୃଦ୍ଧି ହୋଇଥାଏ ଓ ଶରୀର ନରମ ହୋଇଥାଏ। ଶରୀରର ବିଭିନ୍ନ ଭାଗ ମଧ୍ୟରେ ସମ୍ପର୍କ ବୃଦ୍ଧି ଓ ମାଂସପେଶୀ ମଧ୍ୟ ମଜବୁତ ହୋଇଥାଏ। ମାଲିସ ଦ୍ୱାରା ମା ଶିଶୁ ମଧ୍ୟରେ ସମ୍ପର୍କ ବୃଦ୍ଧି ହୋଇଥାଏ। ତେଲ ମାଲିସର ଲାଭ କ'ଣ, ଆସନ୍ତୁ ଆମେ ଜାଣିବା। ତେଲ ମାଲିସ କରିବା ଦ୍ୱାରା ଶିଶୁର ତ୍ୱଚା ବାହ୍ୟ କ୍ଷତିକାରକ ତତ୍ତ୍ୱଠାରୁ ସୁରକ୍ଷିତ ରହିଥାଏ। ଏହା ଫଳରେ ଶିଶୁକୁ ଆବଶ୍ୟକୀୟ ଗରମ ଓ ପୋଷଣ ମିଳିଥାଏ, ତାହାର ଓଜନରେ ବୃଦ୍ଧି ହୋଇଥାଏ। ମାଲିସ ପରେ ଶିଶୁ ଚିନ୍ତାମୁକ୍ତ ମଧ୍ୟ ହୋଇଥାଏ। ନିଜ ଶିଶୁର ମାଲିସ ପାଇଁ ନଡ଼ିଆ ବା ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରିପାରିବେ। ନବଜାତ ଶିଶୁର ମାଲିସ କରିବା ପାଇଁ ସୋରିଷ ତେଲ, ଅଲିଭ୍ ତେଲ, ମିନେରାଲ୍ ତେଲ ଓ ରାସାୟନିକ ତେଲର ବ୍ୟବହାର କରନ୍ତୁ ନାହିଁ। ଖରାଦିନେ ଗାଧୋଇ ଦେବା ପୂର୍ବରୁ ଓ ଶୀତଦିନେ ଗାଧୋଇ ଦେବା ପରେ ଶିଶୁକୁ ତେଲ ମାଲିସ କରନ୍ତୁ। ଶିଶୁ ସମ୍ପୂର୍ଣ୍ଣ ରୂପେ ସଚେତନ ଓ ସକ୍ରିୟ ଥିବା ସମୟରେ ହିଁ ତାହାର ତେଲ ମାଲିସ କରାଯିବା ଉଚିତ। ବିଶେଷ କରି ସେମାନଙ୍କୁ ଖାଦ୍ୟ ଖୁଆଇବାର 1 ଘଣ୍ଟା ବା 2 ଘଣ୍ଟା ପରେ ମାଲିସ କରାଯିବା ଉଚିତ। ମାଲିସ ଉଷୁମ ଥିବା ଘରେ କରାଯିବା ଉଚିତ। ମାଲିସ କରୁଥିବା ମା ବା ଶିଶୁର ଯତ୍ନ ନେଉଥିବା ପରିବାର ସଦସ୍ୟଙ୍କର ନଖ କଟା ହୋଇଥିବା ଆବଶ୍ୟକ, ଆଉ ସେ ହାତରୁ ମୁଦି ବା ଘଣ୍ଟା କାଢ଼ିଦେବା ଉଚିତ। ଧ୍ୟାନ ରଖନ୍ତୁ ଯେ ଶିଶୁକୁ ଝଟକା ନ ଲାଗୁ। ମାଲିସ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ହେବା ଉଚିତ, କାରଣ ଶିଶୁ ସ୍ଥିର ହୋଇ ଶୋଇପାରିବ ନାହିଁ। ତେଣୁ ତା'ର ଅଙ୍ଗଭଙ୍ଗୀ ଅନୁସାରେ, ସୁବିଧା ଅନୁସାରେ ହିଁ ମାଲିସ କରାଯିବା ଉଚିତ। ଶିଶୁର ଶରୀର ସମ୍ପୂର୍ଣ୍ଣ ମାଲିସ କରିବା ପରେ ପ୍ରାୟ 15 ମିନିଟ୍ ଲାଗିଥାଏ, ତେଣୁ ଆପଣମାନେ ଧୀରେ ଧୀରେ ତାକୁ ମାଲିସ କରିବେ। ଏବେ ଆସନ୍ତୁ ଆମେ ଜାଣିବା ଶିଶୁର ମାନସିକ ବିକାଶ ନିମନ୍ତେ ଆବଶ୍ୟକୀୟ କଥା ଗୁଡ଼ିକ। ଯେମିତିକି ଶିଶୁର ସଠିକ୍ ସମୟରେ ସଠିକ୍ ଭାବରେ ପ୍ରୋତ୍ସାହିତ କରିବା ହିଁ ତା'ର ସଠିକ୍ ମାନସିକ ବିକାଶର ଚାବିକାଠି। ଶିଶୁ ସୁସ୍ଥ ହେଉ, କୌଣସି ରୋଗରେ ଆକ୍ରାନ୍ତ ହେଉ ଅବା ଅଭାବ ଭିତରେ ବଢ଼ିଥାଉ ନା କାହିଁକି, ସମସ୍ତଙ୍କ ପାଇଁ ଏଭଳି ବାତାବରଣ ଆବଶ୍ୟକତା ରହିଛି ଯେଉଁଠାରେ ତାଙ୍କର ମସ୍ତିଷ୍କର ବିକାଶ ହୋଇପାରିବ। ଏଥିରେ ମାଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବୟସ ଅନୁସାରେ ସଠିକ୍ ଖେଳଣା ଓ ଆଶାରେ ଭରା ବାତାବରଣର ମଧ୍ୟ ଆବଶ୍ୟକତା ରହିଛି। ଶିଶୁର ଚେତନାରେ ବୃଦ୍ଧି ହେବା, ପରିବାର ପ୍ରତି ଆକର୍ଷଣ ବଢ଼ିବା ପାଇଁ କ'ଣ କ'ଣ ପରାମର୍ଶ ଆମେ ଦେବା ଉଚିତ, ଆସନ୍ତୁ ତା ବିଷୟରେ ଜାଣିବା। ଶିଶୁକୁ କୋଳରେ ବସାଇ ସ୍ନେହ ଆଦର କରାନ୍ତୁ। ଯେତେବେଳେ ସେ ଡରିଯିବ, ତାକୁ ନିଜ ଛାତିରେ ଲଗାଇ ଧରନ୍ତୁ। ଏହା ସମସ୍ତ ଶିଶୁଙ୍କର ଭାବନାତ୍ମକ ବିକାଶ ପାଇଁ ସକାରାତ୍ମକ ଉପାୟ ଅଟେ। ଯଦି ଛୁଆ ରାଗିଛି ବା ବ୍ୟସ୍ତ ହେଉଛି, ତାକୁ ମା ନିଜ ସହ ଲଗାଇ ଧରନ୍ତୁ। ଛୋଟ ଛୁଆର ମାଲିସ କରିବା ପାଇଁ ଦ୍ୱାରା ପାରସ୍ପରିକ ସମ୍ପର୍କ ବଢ଼ିଥାଏ। ନିଜ ଶିଶୁକୁ ସ୍ନେହର ସହିତ ଦେଖିବା ସହିତ କଥା ହୁଅନ୍ତୁ, ତାକୁ ଗୀତ ଗାଇ ଶୁଣନ୍ତୁ, ତା ସହିତ ଅଧିକାଂଶ ସମୟ ବିତାନ୍ତୁ। ତେବେ ଯଦି ଆପଣ ଅନୁଭବ କରନ୍ତି ଯେ ଶିଶୁକୁ ଆରାମ କରିବା ଦରକାର, ତେବେ ତାକୁ ଆରାମ କରିବାକୁ ଦିଅନ୍ତୁ। ଶିଶୁ ସବୁବେଳେ ମାତା ପିତାଙ୍କ ସ୍ନେହ ଆଦର ଚାହେଁ। ପ୍ରଥମେ ଏହା ବିଶ୍ୱାସ କରାଯାଉଥିଲା ଯେ ଶିଶୁକୁ ବେଶୀ ସମୟ କୋଳରେ ଧରିବା ଦ୍ୱାରା ତା'ର ଅଭ୍ୟାସ ଖରାପ ହୋଇଯିବ ଓ ଶିଶୁ ମା କୋଳରେ ରହିବାରେ ଅଭ୍ୟସ୍ତ ହୋଇଯିବ। ତେଣୁ ଯଦି ଶିଶୁ କାନ୍ଦେ, ତେବେ ତାକୁ ତୁରନ୍ତ ଶାନ୍ତ କରାଇବାର ଆବଶ୍ୟକତା ନାହିଁ। କିନ୍ତୁ ଏହା ଭୁଲ। ବରଂ ଶିଶୁର ଆବଶ୍ୟକତା ତୁରନ୍ତ ପୂରଣ ହେବା ଦ୍ୱାରା ଆପଣଙ୍କ ଠାରୁ ବହୁତ କିଛି ଶିଖିପାରେ ଓ ତା'ର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ଶିଶୁ ସହିତ ସବୁବେଳେ କଥା ହୁଅନ୍ତୁ। ତା'ର ମନର ଭାବନାକୁ ନିଜେ ପ୍ରକାଶ କରନ୍ତୁ। ଉଦାହରଣ, ଏହି ଖେଳ ଖେଳିବାକୁ ତୁମେ ବହୁତ ଭଲ ପାଉଛ, ତୁମେ ହସୁଛ, ଆଉ ଏମିତି ଏମିତି କିଛି କଥା ତାଙ୍କୁ କହିବା ପାଇଁ ଭଲ ଲାଗିବ। ଶିଶୁ ସବୁବେଳେ ସମ୍ମୁଖରେ ସବୁବେଳେ ହେଉଥିବା କାମକୁ ରନିଂ କମେଣ୍ଟ୍ରି କଲାଭଳି କୁହନ୍ତୁ। ଏହାଦ୍ୱାରା ଶିଶୁକୁ ଶୀଘ୍ର କଥା କହିବା ଓ କଥା ଶିଖିବାରେ ସାହାଯ୍ୟ ମିଳିଥାଏ। ଶିଶୁର ନେତୃତ୍ୱ ନେବା ଛାଡ଼ନ୍ତୁ, ନେବାକୁ ଛାଡ଼ନ୍ତୁ, ତାକୁ ଅନୁସରଣ କରନ୍ତୁ। ଏହାଦ୍ୱାରା ଆତ୍ମବିଶ୍ୱାସ ବଢ଼ିବ ଓ ପାରସ୍ପରିକ ସମ୍ପର୍କରେ ମଧ୍ୟ ବୃଦ୍ଧି ହେବ। ଏବେ ଆମେ ବହୁତ କଥା ଜାଣିଲେଣି। ଆଜି ପାଇଁ ଏତିକି। କାଲିକି ଆମେ ଶୁଣିବା ଶିଶୁର ଶାରୀରିକ ବିକାଶ, ଯାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। 3 ମାସରେ କ'ଣ କରିବା, 6 ମାସରେ କ'ଣ କରିବା, ଏସବୁ ବିଷୟରେ ଆମେ ଜାଣିବା। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ। ଧନ୍ୟବାଦ ଫ୍ରେଣ୍ଡସ୍।